ତେବେ ମେଷ ରାଶିର ଜାତକ ଏବଂ ଜାତିକାମାନେ, ତେବେ ଆଜିର ଦିନଟିରେ ଆପଣଙ୍କର ଜୀବନ କିପରି ଯିବ ଆସନ୍ତୁ ଜାଣିବା। ଆଜି ଟଙ୍କା ପଇସା, ପରିବାର କିମ୍ବା ଆତ୍ମୀୟ ସ୍ୱଜନଙ୍କୁ ନେଇ ମନରେ କିଛିଟା ବିରକ୍ତି ଭାବ ଆସିପାରେ। ଛୋଟ ଛୋଟ କଥାକୁ ନେଇ ଅନ୍ୟମାନଙ୍କ ସହ ମତଭେଦ କିମ୍ବା ଯୁକ୍ତିତର୍କ ହୋଇପାରେ ଏବଂ ଆପଣଙ୍କୁ ହୁଏତ ଲାଗିପାରେ ଯେ ଅନ୍ୟମାନେ ଆପଣଙ୍କ କଥାକୁ ଗୁରୁତ୍ୱ ଦେଉନାହାନ୍ତି କିମ୍ବା ଆପଣଙ୍କୁ ଅଣଦେଖା କରୁଛନ୍ତି, ଯାହା ଆପଣଙ୍କ ମନକୁ କଷ୍ଟ ଦେଇପାରେ। ତେବେ ଭଲ କଥା ହେଉଛି, ଗ୍ରହମାନଙ୍କର ଶୁଭ ପ୍ରଭାବ ଯୋଗୁଁ ଆପଣଙ୍କ ମନରେ ଥିବା ଏହି ତିକ୍ତତା କମିଯିବ ଏବଂ ଆଜି ଆପଣ ନିଜ ମନର କଥାକୁ ବୁଝିବାକୁ ଚେଷ୍ଟା କରିବେ। ଯଦି ଦିନ ଭିତରେ କିଛି ସମୟ ଏକୁଟିଆ ବିତାଇବେ, ତେବେ ଆପଣ ନିଜ ଭିତରର ଶକ୍ତିକୁ ଚିହ୍ନି ପାରିବେ ଏବଂ ଶାନ୍ତି ଅନୁଭବ କରିବେ। ଆଜି ନିଜ ଭିତରେ କିଛି ଭଲ ପରିବର୍ତ୍ତନ ଆଣିବା ପାଇଁ ଶ୍ରେଷ୍ଠ ସମୟ ଅଟେ। ଆପଣଙ୍କ ମନକୁ କିଛି ନୂଆ ଚିନ୍ତାଧାରା କିମ୍ବା ସ୍ୱପ୍ନ ଆସିପାରେ ଏବଂ ହୁଏତ ଏବେ ସେହି ଯୋଜନା ଗୁଡ଼ିକ ସମ୍ପୂର୍ଣ୍ଣ ସ୍ପଷ୍ଟ ଜଣାପଡ଼ୁ ନଥାଇପାରେ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। ସମୟ ଆସିଲେ ସବୁକିଛି ନିଜେ ନିଜେ ଠିକ୍ ହୋଇଯିବ। ମୋଟାମୋଟି ଭାବରେ କହିଲେ, ବାହାରର ଯୁକ୍ତିତର୍କରୁ ଦୂରେଇ ରହି ନିଜ ଉପରେ ଧ୍ୟାନ ଦେଲେ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଆର୍ଥିକ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ପ୍ରିୟ ମେଷ ରାଶିର ବନ୍ଧୁଗଣ, ଆଜି ବ୍ରହ୍ମାଣ୍ଡ ଆପଣଙ୍କୁ ନିଜର ଗଭୀର ଇଚ୍ଛା ଏବଂ ଆବଶ୍ୟକତା ପ୍ରତି ଧ୍ୟାନ ଦେବାକୁ ସଂକେତ ଦେଉଛି। ଆଜି ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ବୁଝିବାକୁ ହେବ। ଆପଣଙ୍କର ଆଧ୍ୟାତ୍ମିକ ଚିନ୍ତାଧାରା ଏବଂ ଭୌତିକ ସଂସାର ବା ବାସ୍ତବତା ମଧ୍ୟରେ କେତେ ସମନ୍ୱୟ ରହିଛି, ତାହା ପରଖିବାର ଏହା ଏକ ଶ୍ରେଷ୍ଠ ସମୟ। ଆଜି ଆପଣଙ୍କ ମନରେ ଆର୍ଥିକ ବିଷୟକୁ ନେଇ କିଛି ପ୍ରଶ୍ନ ଉଠିପାରେ ଏବଂ ଜୀବନରେ କିଛି ଅପ୍ରତ୍ୟାଶିତ ଘଟଣା ବା ଆଶ୍ଚର୍ଯ୍ୟଜନକ ପରିସ୍ଥିତି ମଧ୍ୟ ସାମ୍ନାକୁ ଆସିପାରେ। ଆଜି ପାଇଁ ସବୁଠାରୁ ବଡ଼ ଉପଦେଶ ହେଉଛି, କୌଣସି ପ୍ରକାରର ଅଧିକ ବିପଦ ଥିବା କାର୍ଯ୍ୟରେ ନିଜକୁ ସାମିଲ କରନ୍ତୁ ନାହିଁ। ବିଶେଷ କରି ଟଙ୍କା ପଇସା ନିବେଶ କିମ୍ବା ବଡ଼ ଆର୍ଥିକ ନିଷ୍ପତ୍ତି ନେବା ବେଳେ ଅତ୍ୟଧିକ ଉତ୍ସାହିତ ହୁଅନ୍ତୁ ନାହିଁ। ମନକୁ ଶାନ୍ତ ରଖନ୍ତୁ ଏବଂ ପରିସ୍ଥିତିକୁ ଭଲ ଭାବରେ ଅନୁଧ୍ୟାନ କରନ୍ତୁ। ଜୀବନର ପରୀକ୍ଷାରେ ସଫଳ ହେବା ପାଇଁ ଯେପରି ଧୈର୍ଯ୍ୟର ଆବଶ୍ୟକତା ଥାଏ, ଆଜି ଆପଣଙ୍କୁ ସେହିପରି ଧୈର୍ଯ୍ୟ ଧରିବାକୁ ହେବ। ମନେ ରଖନ୍ତୁ, ସବୁବେଳେ ତୁରନ୍ତ ପ୍ରତିକ୍ରିୟା ଦେବା ଜରୁରୀ ନୁହେଁ। ଅପେକ୍ଷା କରନ୍ତୁ ଏବଂ ଦେଖନ୍ତୁ ସମୟ ଆପଣଙ୍କ ପାଇଁ କ'ଣ ନୂଆ ସୁଯୋଗ ନେଇ ଆସୁଛି। ଯଦି ଆପଣ ଶାନ୍ତ ରହି ସଠିକ୍ ସମୟକୁ ଅପେକ୍ଷା କରିବେ, ତେବେ ଆପଣ ନିଶ୍ଚୟ ଭାବରେ ନିଜର ଆର୍ଥିକ ଲକ୍ଷ୍ୟ ହାସଲ କରିପାରିବେ। ଆଜି କେବଳ ନିଜର ଅନ୍ତର୍ନିହିତ ସ୍ୱରକୁ ଶୁଣନ୍ତୁ ଏବଂ ଶୃଙ୍ଖଳିତ ଭାବରେ ଆଗକୁ ବଢ଼ନ୍ତୁ। ତେବେ କ୍ୟାରିୟର ଦିଗରୁ ଆଜିର ଦିନଟି କିପରି ଯିବ, ଆସନ୍ତୁ ଜାଣିବା। ଆଜି କର୍ମକ୍ଷେତ୍ର ଏବଂ କ୍ୟାରିୟର ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ପାଇଁ କିଛିଟା ସତର୍କତା ଅବଲମ୍ବନ କରିବାର ସଂକେତ ଦେଉଛି। ଆଜି ଆପଣ ନିଜର ପଦକ୍ଷେପ ପ୍ରତି ସଜାଗ ରହିବା ଆବଶ୍ୟକ। ବିଶେଷ କରି ଯେଉଁମାନେ ଆଜି କୌଣସି ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ସମୟଟି ଟିକେ ଚ୍ୟାଲେଞ୍ଜପୂର୍ଣ୍ଣ ହୋଇପାରେ। ତଥାପି ମନରେ କୌଣସି ପ୍ରକାରର ନକାରାତ୍ମକ ଚିନ୍ତାଧାରା କିମ୍ବା ଅନ୍ଧାରର ଭାବନାକୁ ସ୍ଥାନ ଦିଅନ୍ତୁ ନାହିଁ। ନିଜର ଆତ୍ମବିଶ୍ୱାସ ଓ ସକାରାତ୍ମକ ଶକ୍ତି ବଳରେ ଆପଣ ଯେକୌଣସି ବାଧାବିଘ୍ନକୁ ଦୂର କରିପାରିବେ। ଆର୍ଥିକ ମାମଲାରେ ଆଜି ଆପଣଙ୍କୁ ଅତିରିକ୍ତ ସାବଧାନ ହେବାକୁ ପଡ଼ିବ। ଆଜି କାହାକୁ ଟଙ୍କା ଉଧାର ଦେବା ବେଳେ ବହୁତ ଚିନ୍ତା କରି ନିଷ୍ପତ୍ତି ନିଅନ୍ତୁ, କାରଣ ଆପଣ ପ୍ରତାରିତ ହେବାର ଓ ଠକାମିର ଶିକାର ହେବାର ଆଶଙ୍କା ରହିଛି। କେବଳ ସେତିକି ନୁହେଁ, ଆଜି କୌଣସି ପ୍ରକାରର ବଡ଼ ଋଣ କିମ୍ବା ଲୋନ୍ ନେବାରୁ ମଧ୍ୟ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ ପାଇଁ ଭବିଷ୍ୟତରେ ସମସ୍ୟା ସୃଷ୍ଟି କରିପାରେ। ଜୀବନର ପରିଶ୍ରମ ଓ ସଚ୍ଚୋଟତା ହିଁ ଆପଣଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବ। ତେଣୁ ନିଜ କାମ ଉପରେ ଏକାଗ୍ରତା ରଖନ୍ତୁ ଏବଂ କୌଣସି ବିପଦଜନକ ନିଷ୍ପତ୍ତି ନେବା ପୂର୍ବରୁ ଗୁରୁଜନ କିମ୍ବା ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ମନେ ରଖନ୍ତୁ, ଶୃଙ୍ଖଳା ଓ ସଜାଗ ହିଁ ଆପଣଙ୍କୁ ଆଜି ସବୁ ପ୍ରକାର ସମସ୍ୟାରୁ ରକ୍ଷା କରିବ। ଆପଣଙ୍କର ପଦକ୍ଷେପ ଆଜି ଶାନ୍ତ ଏବଂ ଯୋଜନାବଦ୍ଧ ହେବା ଉଚିତ। ପ୍ରେମ ଦିଗରୁ ଦିନଟି ଆପଣଙ୍କର କିପରି ଯିବ, ଆସନ୍ତୁ ଜାଣିବା। ଆଜି ଗ୍ରହମାନଙ୍କର ଚଳନ ଆପଣଙ୍କ ପାଇଁ ଏକ ସୁନ୍ଦର ଓ ଜୀବନ୍ତ ପରିବେଶ ସୃଷ୍ଟି କରୁଛି। ଜଣେ ଶିକ୍ଷକ ଯେପରି ନିଜର ଛାତ୍ରକୁ ସଠିକ୍ ମାର୍ଗଦର୍ଶନ କରନ୍ତି, ସେହିପରି ଆଜି ଆପଣଙ୍କୁ ନିଜ ସାଥୀଙ୍କ ସହ ଖୋଲାଖୋଲି କଥାବାର୍ତ୍ତା କରିବାକୁ ହେବ। ଆଜି ଆପଣଙ୍କ ମଧ୍ୟରେ ହେବାକୁ ଥିବା ଆଲୋଚନା ଅତ୍ୟନ୍ତ ଆକର୍ଷଣୀୟ ହେବ ଏବଂ ଏହା ଆପଣଙ୍କ ଜୀବନର ଗତିପଥକୁ ବଦଳାଇ ଦେବାର ସାମର୍ଥ୍ୟ ରଖୁଛି। ଆପଣ ପରସ୍ପରର ସହ କିପରି ଜଡ଼ିତ ରହିବେ ଏବଂ ଆଗକୁ ସମ୍ପର୍କକୁ କିପରି ନେବେ, ସେ ବିଷୟରେ ବାର୍ତ୍ତାଳାପ ଏକ ଗଭୀର ପ୍ରଭାବ ପକାଇବ। ସମ୍ପର୍କରେ ଥିବା ଛୋଟ ଛୋଟ ତିକ୍ତତା କିମ୍ବା ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ଆଜି ଏକ ଶ୍ରେଷ୍ଠର ଦିନ। ଆପଣ ହୁଏତ ନିଜେ କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବାକୁ ନିଷ୍ପତ୍ତି ନେଇପାରନ୍ତି କିମ୍ବା କଥା ପ୍ରସଙ୍ଗରେ ଏହା ଆପେ ଆପେ ସାମ୍ନାକୁ ଆସିପାରେ। ମନେ ରଖନ୍ତୁ, ଯେକୌଣସି ସମ୍ପର୍କକୁ ମଜବୁତ କରିବା ପାଇଁ ସ୍ୱଚ୍ଛତା ଓ ସଂଳାପ ଅତ୍ୟନ୍ତ ଆବଶ୍ୟକ। ତେଣୁ ନିଜ ମନର କଥାକୁ ସାଥୀଙ୍କ ଆଗରେ ପ୍ରକାଶ କରିବାକୁ ସଂକୋଚ କରନ୍ତୁ ନାହିଁ। ଆଜିର ଏହି ଆଲୋଚନା ଆପଣଙ୍କ ମଧ୍ୟରେ ଥିବା ସମସ୍ତ ଭୁଲ ବୁଝାମଣାକୁ ଦୂର କରିବାରେ ସାହାଯ୍ୟ କରିବ। ଧୈର୍ଯ୍ୟର ସହ ସାଥୀଙ୍କ କଥା ଶୁଣନ୍ତୁ ଏବଂ ନିଜର ମତାମତ ମଧ୍ୟ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ପ୍ରେମ ସମ୍ପର୍କ ଆହୁରି ନିବିଡ଼ ହେବ ଏବଂ ଭବିଷ୍ୟତ ପାଇଁ ଏକ ସୁନ୍ଦର ମୂଳଦୁଆ ପଡ଼ିବ। ନିଜ ଉପରେ ଏବଂ ନିଜର ଭଲ ପାଇବା ଉପରେ ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ, ସଫଳତା ନିଶ୍ଚୟ ମିଳିବ।